ଦିନରେ ବିଚ୍ଛିନ୍ନାଞ୍ଚଳର 150 ପରିବାର ବର୍ଷ ବର୍ଷ ପରେ ବି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ। ନା ମିଳିଛି ପକ୍କା ଘର, ନା ଅଛି ସଡ଼କ। ପାନୀୟ ଜଳର ସମସ୍ୟା ବି ଲାଗି ରହିଥିଲା ବେଳେ ଅନ୍ଧକାରରେ ବିତୁଛି ଜୀବନ। ମୟୂରଭଞ୍ଜ ସୁଳିଆପଦା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଜୁଣାବଣି ଗାଁ, ଏହି ଗାଁରେ ପାଖାପାଖି 150 ପରିବାରର 1200 ଲୋକ ବସବାସ କରୁଛନ୍ତି। ମାତ୍ର ଗାଁକୁ ଆଜି ଯାଏଁ ରାସ୍ତାଟିଏ ବି ନାହିଁ। ଚାଷ ହେଉଛି ଗ୍ରାମବାସୀଙ୍କର ମୁଖ୍ୟ ଜୀବିକା। ମୁଖ୍ୟତଃ ଧାନ ଓ ଚିନାବାଦାମ ଚାଷ ଉପରେ ଗ୍ରାମବାସୀମାନେ ନିର୍ଭର କରନ୍ତି। ଦୀର୍ଘ ଦିନ ହେଲାଣି ଗାଁରେ ବିଦ୍ୟୁତ୍ ସମସ୍ୟା ଲାଗି ରହିଛି। ଗାଁକୁ ବିଦ୍ୟୁତ୍ ସଂଯୁକ୍ତ ହୋଇଛି, ମାତ୍ର କେବେ ଜଳୁଛି କେବେ ଜଳୁନି। ସାମାନ୍ୟ ବର୍ଷା ପବନରେ ବିଦ୍ୟୁତ୍ ସେବା ଠପ୍ ହୋଇପଡ଼େ, ଫଳରେ ଜୀବଜନ୍ତୁ ଭୟରେ ଲୋକେ ଦିନ କାଟିଥାନ୍ତି। ଅନେକ ସମୟରେ ଗାଁ ଭିତରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥାଏ। ଫସଲ ହାନିଠାରୁ ଆରମ୍ଭ କରି ଘର ଭାଙ୍ଗିଥାନ୍ତି ହାତୀ ପଲ, ହାତୀ ଭୟରେ ଦିନ କାଟିଥାନ୍ତି ଲୋକେ। ତାର ତ ସବୁ ଇଲେକ୍ଟ୍ରିକ କିଛି ଇଏ ହେଉନି, ଜଳୁନି। ମାସେ କରେଣ୍ଟ ଚାଲିଲେ 20 ଦିନ ବନ୍ଦ, 10 ଦିନ ଜଳୁଛି। ଇଲେକ୍ଟ୍ରିକ କରେଣ୍ଟ ପାଇଁ ନାହିଁ, ସବୁଠି ପାଣି ଫାଣି ବ୍ୟବସ୍ଥା ବି ନାହିଁ। ରାସ୍ତାଘାଟ ଆପଣ ଦେଖୁଛନ୍ତି, ସରକାରୀ ଯେ ଅଫିସରକୁ କହିଲେ ସେମାନେ ଆଜି ନାହିଁ କାଲି କହିବେ, ହଁ କରିଦେବା କରିଦେବା, କରୁନାହାନ୍ତି ସେମାନେ। ଟାଙ୍କିଟା ତ ପ୍ରାୟ ହେଇଗଲାଣି 2 ବର୍ଷ 1.5 ବର୍ଷ ଅଚଳ ହେଇକି ରହିଛି ଆଉ। ପାଣି ପାଣି ଜମା ବାହାରୁନି, ତାପରେ ପାଣି ପାଇଁ ଟିକେ ଅସୁବିଧା ରହିଛି ଆଉ। ଆପଣ କେମିତି ପାଣି ପିଉଛନ୍ତି? ଏ ଗୁଡ଼ିଆ ପାଣି, ନଦୀରୁ ଆସୁଛି। ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା। ଗାଁରେ ଜଳ କଷ୍ଟ ଦୂର ପାଇଁ ସୋଲାର ପାଣି ଟାଙ୍କି ବସିଛି, ମାତ୍ର 2 ବର୍ଷ ହେବ ଏହା ଅଚଳ ହୋଇପଡ଼ିଛି। ଫଳରେ ସକାଳ ହେଲେ ପାଣି ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଚାଲେ ପ୍ରତିଯୋଗିତା। ଅନ୍ୟପଟେ ନଳକୂପରୁ ବାହାରୁଥିବା ଦୂଷିତ ଜଳ ପିଇ ରୋଗରେ ପଡ଼ିଥାନ୍ତି ଲୋକେ। ଦୀର୍ଘ ଦିନ ହେଲାଣି ଜଳ ଯୋଗାଣ ପାଇଁ ଦାବି ହେଉଥିଲେ ବି ଶୁଣୁନି ପ୍ରଶାସନ। ଅନ୍ୟପଟେ ଆବାସ ଭତ୍ତା ପରି ସବୁ ସରକାରୀ ଯୋଜନାରୁ ଗ୍ରାମବାସୀ ବଞ୍ଚିତ। ଲାଇଟ୍ ନାହିଁ, ଫାଇଟ୍ ନାହିଁ, କିଛି ନାହିଁ। ଡିବ୍ରି ଲାଇଟ୍ କେତେବେଳେ ପବନ ବି ଆସୁଛି, ଲିଭି ଯାଉଛି। ଆଉ ଏଇସବୁ ସମସ୍ୟା, ଆଉ ଏଇ ଯେ ଇଲେକ୍ଟ୍ରିକ ବାଲା ତ ଫୋନ୍ କରିନେ ବି ଫୋନ୍ ରିସିଭ୍ କରୁନାହାନ୍ତି, ହେଲା କି? ଆଉ ଫେଜ ବନ୍ଧା କରେନେ, ସେମାନେ ପଇସା ମାଗୁଛନ୍ତି, ମଦ ଖାଇତେ ମାଗୁଛନ୍ତି। ମଦ ଖାଇଲେ ସେମାନେ କରେଣ୍ଟ ବାନ୍ଧିବେ, ନହେଲେ ନାହିଁ। ସରକାରକୁ ଆମେ ଏଇଆ କହିବୁ ଯେ ଦେଶ ସ୍ୱାଧୀନ ହେଲା ପରେ ବି ଆମେ କିନ୍ତୁ ସ୍ୱାଧୀନ ନୁହଁ, କାହିଁକି ନା ଏଇ ଯେଉଁ କର୍ତ୍ତୃପକ୍ଷମାନଙ୍କର ମନୋମୌଖିକ ଶାସନରେ ଆମେ ଇଂରେଜ ଶାସନଠାରୁ ହୀନ ଶାସନରେ ଚଳୁଛୁ। ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ କି ଜଣବଣି ଗାଁକୁ 11 KV ସୁବ୍ୟବସ୍ଥା କରନ୍ତୁ, ବାଉଁଶନଟି ଏବଂ ଜଙ୍ଗଲ ଏବଂ ଆପଣଙ୍କର ଯେଉଁ ଅଛି ଶାଗୁଆନ ଜଙ୍ଗଲ ତାକୁ ସଫା କରନ୍ତୁ। ଏବଂ ଯଦି ନ ସଫା କରିବେ ତାହେଲେ ଲାଇନ୍ଟାକୁ ଡିଭାଇଡ଼ କରି ଅଲଗା କେଉଁ ସାଇଡ଼୍ରୁ 11 KV ଦେଲେ ଆମେ ଉପକୃତ ହେବୁ। ମାଳ ମାଳ ଯୋଜନା, ମାତ୍ର ହିତାଧିକାରୀଙ୍କ ପାଖରେ ପହଞ୍ଚୁନି କିଛି। ଉପାନ୍ତରେ ସରକାରୀ ଯୋଜନା ଅପହଞ୍ଚ। ଏହି ଗାଁରେ ବହୁ ସମସ୍ୟା ଲାଗି ରହିଛି, ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ବିଦ୍ୟୁତ୍ ସମସ୍ୟା। ଦୀର୍ଘ ଦିନ ଏମାନେ ଅନ୍ଧାରରେ ଜୀବନଯାପନ କରନ୍ତି, ପକ୍କା ସଡ଼କ କ'ଣ ଏମାନେ ଜାଣିପାରିଲେନି, ଶୁଦ୍ଧ ପାନୀୟ ଜଳ କେବେ ମିଳିବ ସେହି ଦିନକୁ ଅନାଇ ବସିଛନ୍ତି ଗ୍ରାମବାସୀ। ମୁରୁଡ଼ା ନିର୍ବାଚନ ମଣ୍ଡଳୀ ଜୋଳବଣିରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।